एसोसिएट स्पॉन्सर आईसीएल फिनकॉर्प लिमिटेड वर्तमान ओडिशा रे। नमस्कार, प्रश्नकाल को स्वागत करुछ मु शांति भूषण। आज प्रश्नकाल प्रसंग रही है गोलापी चित्र धजिया। आज आम आपको दुईट चित्र देखेबू, गोटे सुंदरगढ़ जिला प्रशासन अपपृष्टि, गोटे पटे अपपृष्टि एवं अन्य पटे प्रचार। जो भी प्रचार कर सुंदरगढ़ जिला प्रशासन जे जो मैंने अपपृष्टर शिकार होते छोट शिशु से आणिकी जिला प्रशासन केमी रखिक जत्न नौ गोटे भिडियो ता गोटे भिड देखेबू जो ग्राउंड जीरो में अर्गस पहुँची और बास्तव चित्र सामना को आनी से गाँ हूँ दमाड़ गंगाटोली गाँ जो दुईज पिलांकर अकाल मृत्यु होपपृष्टि जो जो परिवार अपपृष्टि शिकार होती से केवल गोटे पर नुहे गाँव अनेक परिवार अपपुष्टि शिकार होती छोट पिला अपपुष्टि शिकार होती। आज आम बास्तवता देखू और प्रचार देखू। प्रथम आलोचना को आसवा पूर्व मुझ चाहूँगी आपड़ से भिडियो दुईटी देखूँ तापर किसी तथ्य को जाम सहित आज जो मैंने अतिथि रहेंगे सेचय कर दूसरी आम सहित आज जर्ज तिर्की रे वरिष्ठ कंग्रेस नेता धीरेन सेनापति बीजेपी मुखपात्र सामिल हे नतकिशोर मिश्र समाजसेवी सुंदरगढ़ से आम सहित सामिल हे समस्त को स्वागत करुच्ची आलोचना को कितु मुझे चाहूँगी प्रथम आपड़ से दुईट भिडियो देखु। गोटे भिडियो हूँ जोटा सुंदरगढ़ जिला प्रशासन एप्रिल मास रे पोस्ट करथिला निजर सोशल मीडिया रे आपण देखंतु ये होची गोटिए वीडियो आ ये होची आ गोटिए वीडियो प्रथम वीडियो रे देखंतु जहां सुंदरगढ़ रो जिला प्रशासन निज वेबसाइट रे ट्विटर रे फेसबुक पेज रे अपलोड करिछि से प्रचार कोन अछि देखंतु तापर आमे वास्तवता को देखिबा ठीक है। ऑडियो दियंतु बिना भी टाइम के टाइम दउछन मेडिसिन भी टाइम के जे से माने शिक्षित होले आमे देखु आरंभ ताको मध्ये शिशु फाइनेंस करा होला ठीक खाद्य रो ठीक प्रोटीन पोर्शन बढ़ा हो बिना भी टाइम के टाइम दउछन मेडिसिन भी टाइम के जे से माने शिक्षित होले आमे देखु गोटे चित्र आपण देखुथिले जे माल न्यूट्रिशन बा अपपुष्ट शिकार जो पिला माने से मानको किपर जत्न नै लउछि एपडे आपण देखंतु वास्तवता ग्राउंड जीरो सत ये आपण देखंतु जो पिला माने एठी मां कोळे रे अछंती से माने किपरी निर्बुधिया निर्बलिया देखा जाउछंती आपण देखंतु कम ओजन अछंती एवं अपपुष्ट शिकार होइछंती। ये चित्र होउछि दमाळु गंगाटोली गाँव जोठी अर्गस ग्राउंड जीरो रे वास्तवता परखिछि एवं ये होउछि वास्तवता ये होउछि गोटे पटे प्रचार एवं अन्य पटे वास्तवता आर ऑडियो दे दियंतु दुटी चित्र आपण देखंतु ए दुईट चित्र देखिकी आप अनुभव कर पारुथिबे जे सुंदरगढ़ जिला प्रशासन जो गोलापी चित्र आंकुची से गोलापी चित्र केते सत आउ केते मिछ प्रचार बनाम वास्तवता ए प्रसंगे आज आम आलोचना करिबा से आम प्रसंगर ना रखीछु गोलापी चित्रर धजिया एवं जो गोलापी चित्र प्रशासन आंकुची तार धजिया उड़ी ग्राउंड जीरो रे वास्तव वास्तवता एवं आम कि तथ्य पर नजर पकड़ा प्रथम सुंदरगढ़ तथ्य अपपृष्टि सुंदरगढ़ जिलार तथ्य पर नजर पकापर पूरा राज्य तथ्य पकड़ आलोचना को आसवा देखो सुंदरगढ़ में 27.2% महिला अपपृष्टि शिकार होती 27.2% 52.6% महिला गर्भवती रक्तहीनतार शिकार होती ये केवल सुंदरगढ़ में 5 वर्ष कम बयस शिशु 44.2% पिलांकर ओजन कम रही 75.3% शिशु जो मैंने 5 मास रु 69 मास पर्यंत से रक्तहीनतार पीड़ित होती ये हूँ सरकारी तथ्य एवं ये हूँ सुंदरगढ़ तथ्य पूरा राज्यर अपपुष्टि सत कौन आप जानतु किसी जिला पूरा राज्य तो 30 जिला आम पाखे तथ्य अच्छी किसी जिला आम आपको देखा सबुठ अधिक अपपुष्टि रही कौटी रक्तहीनता कौट रही देखूँ मलकानगिरी प्रथम नजर पका मलकानगिरी तथ्य कहे से रक्तहीनतार शिकार होती 71% स्टंटिंग अर्थात बयस अनुजाई उच्चता जो मान कम से परसेंटेज हूँ 45.7 वेस्टिंग जोटी उच्चता अनुसार ओजन कम 32.5% पूरा ओजन कम हो 51.8% ये हूँ मलकानगिरी 1 नंबर अच्छी तापर सुंदरगढ़ जो जिला कथा आलोचना करते देखूँ से रक्तहीनतार शिकार होती 71.4% स्टंटिंग 37.2% वेस्टिंग 31.2% ओजन कम 44.2% मलकानगिरी सुंदरगढ़ संबलपुर सुवर्णपुर कोरापुट केन्दुझर ये सब जिलागुड़िक अधिक रक्तहीनतार शिकार होती लोके महिला माने स्टंटिंग बा छोट पिला माने जो माने बयस अनुजाई उच्चता कम आप पूरा नजर पका संबलपुर सुवर्णपुर तथ्य एवं जो मान उच्चता अनुजाई ओजन कम रही तथ्य ये हूँ पूरा फिगर राज्यर एवं ओडिशार फिगर हूँ 61.1%
ମାନେ ରକ୍ତହୀନତାର ଶିକାର ହୋଇଛନ୍ତି ଏବଂ ଷ୍ଟଣ୍ଟିଂ ହେଉଛି ଓଡ଼ିଶାର 34.1%, ୱେଷ୍ଟିଂ ହେଉଛି 20.4%, ଏବଂ ଯେଉଁମାନେ କମ୍ ଓଜନର ଶିଶୁ ଅଛନ୍ତି, ଆବଶ୍ୟକତାଠାରୁ କମ୍ ଓଜନ, ସେମାନଙ୍କର ପରସେଣ୍ଟେଜ୍ ହେଉଛି 34.4%। ଅର୍ଥାତ୍ ନିର୍ବୁଦ୍ଧିଆ ଏବଂ ଯେଉଁମାନେ ନିର୍ବଳୁଆ ପିଲା ସେମାନଙ୍କୁ ନେଇକି ଆଗାମୀ ଓଡ଼ିଶା ଭବିଷ୍ୟତ ଗଠନ ହେବା ପାଇଁ ଯାଉଛି, ଏ ତଥ୍ୟ ସେୟା ହିଁ ବୟାନ କରୁଛି। ହେଲେ ଏବେ ଆଲୋଚନାକୁ ଆସିବା, ଯେଉଁମାନେ ଅତିଥି ଅଛନ୍ତି ମୁଁ ତ ପରିଚୟ କରିଦେଇଥିଲି। ଜର୍ଜ ବାବୁ, ଆପଣଙ୍କ ପାଖରୁ ପ୍ରଥମେ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଯେହେତୁ ସୁନ୍ଦରଗଡ଼ ପ୍ରଶାସନ ଯେଉଁ ଗୋଲାପୀ ଚିତ୍ର ଆଙ୍କୁଛି ଯେ ପିଲାମାନଙ୍କୁ ଯେଉଁମାନେ ମାଲ୍ ନ୍ୟୁଟ୍ରିସନର ଶିକାର ହୋଇଛନ୍ତି ସେମାନଙ୍କୁ ନେଇକି ଯତ୍ନ ନିଆଯାଉଛି, ଏ ପ୍ରଚାର ଗୋଟେପଟେ ଆମେ ବାସ୍ତବତା ଦେଖାଉଛୁ, ଆକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏ ପ୍ରଚାର, ପ୍ରଶାସନର ପ୍ରଚାର କାହିଁକି? ଆଗେ ଦେଖନ୍ତୁ, ଏ ସରକାର ପୁରା ଲଙ୍ଗଳା ହୋଇସାରିଲାଣି, ଅବସ୍ଥାରେ ନାହିଁ। ଏମାନେ ଯେଉଁ ଭଳିଆ ଭାବରେ ପ୍ରଚାର ପ୍ରସାରରେ ବ୍ୟସ୍ତ ହୋଇକି ଅଛନ୍ତି, କିନ୍ତୁ ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋରେ ସେ ବିଲକୁଲ ତାଙ୍କର ସେ ସତ୍ୟତା ନାହିଁ। ଏ ଧୁମାଳ ଗାଁରେ ଯେଉଁ ଭଳିଆ ଭାବରେ ଦୁଇଟା ଶିଶୁ ମୃତ୍ୟୁବରଣ କଲେ, ଖାଲି ସେଇ ନୁହଁ, ଦୁର୍ଭାଗ୍ୟର କଥା ମୁଁ କହିବା ଲାଗି ଚାହେଁ, ସେ ଗାଁକୁ ରୋଡ଼ ଗୋଟେ ଯାଇନାହିଁ, ଆଚ୍ଛା ଆମ୍ବୁଲାନ୍ସ ଯାଇପାରୁନାହିଁ। ଡିଏମ୍ ଫଣ୍ଡରୁ ଏମାନେ ସବୁ ଦେଲେ, ତାଙ୍କର ଆମ୍ବୁଲାନ୍ସ ଦେଲେ, କୁଆଡ଼େ ଗଲା କ'ଣ କଲା ଭଗବାନଙ୍କୁ ଜଣା। ଏ ଟୋଟାଲି କଥାଟା ବହୁତ ଏକଦମ ପୁରା ନିହାତି ଲଜ୍ଜାଜନକର କଥା। ଏବଂ ଏଇ ଜାଗାରେ ଆଜ୍ଞା ଅଙ୍ଗନବାଡ଼ି ୱାର୍କର କେଉଁଥିଲା କି, ହ୍ୱାଟ୍ ଫର୍, ଆମର ଆଶାକର୍ମୀ କେଉଁଥିପାଇଁ? ଏମାନେ ଯେଉଁ ଭଳିଆ ଭାବରେ ପୁରା ସାରା ବର୍ତ୍ତମାନ ହେଲ୍ଥ କାର୍ଡ଼ ଯେଉଁ ଦିଆହେଉଛି ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ଯେଉଁ ଦିଆହେଉଛି ହେଲ୍ଥ ଲାଗି, ସେଇଟା କାହାକୁ ଆଜ୍ଞା 5 ଲକ୍ଷରୁ 10 ଲକ୍ଷ ଟଙ୍କା ତାଙ୍କର ଦେବେ? ଏଇଟା ତ ଆମର ଜୀବନ ଦଶାରେ ଆମେ କେବେ ଶୁଣୁନୁ, 19 ଲାଗୁ ହେଲା ଏଇ କାର୍ଡ଼, ଏଇ ଯୋଜନାଟା, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ମୁଣ୍ଡ ଉପରେ ଅଛି, ସେତେବେଳେ ତାଙ୍କର ଗୋଟେ ନିର୍ବାଚନୀ ମାନେ ଧୂଆଁ ବାଣ ପାଇଁ ସେ ବର୍ତ୍ତମାନ ସ୍ମାର୍ଟ କାର୍ଡ଼ ତାଙ୍କର ଦେଉଛନ୍ତି, ଏଇଟା କହୁଥିଲେ କି? ଏବଂ ଯେଉଁମାନଙ୍କୁ ଦିଆହେଇଥିଲା ସେ କାର୍ଡ଼ ଦିଆହେଇଥିଲା ଆଗରୁ, ସେ କେତେ ଲୋକ ଏଥିରେ ବେନିଫିଟ୍ ହେଲେ? ସବୁ ଜାଗାରେ ଯାଇକି ପଚାରୁଛି, ଗୋଟିଏ ଲୋକ ବେନିଫିଟ୍ ହୋଇନାହାନ୍ତି। ଏଇ ଯେଉଁ 5 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ସେ କେହି ବେନିଫିଟ୍ ହୋଇନାହାନ୍ତି। ଯାହା ଗାଡ଼ିରେ ତାଙ୍କର ନେଇକି ଆସୁଛନ୍ତି RGH, ସେଇଠି ଯାହା ଚିକିତ୍ସା ପାଉଛନ୍ତି ସେଇଟା ହିଁ ତାଙ୍କର ଚିକିତ୍ସା, ଆଉ କେଉଁ ଯାହା ରେଫରାଲ କେସ୍ ନାହିଁ, କିଛି ନାହିଁ। ତାର ଲାଗି ମୁଁ ନିନ୍ଦା କରୁଛି, ଏବଂ ସମୁଚିତ ଘଟଣା ଏଇଟା ସହଜରେ ହାଲକାରେ ଆମକୁ ନେବା କଥା ନୁହଁ, ଏଇଥିରେ କଲେକ୍ଟର ପୁରା ଟୋଟାଲ ଇନଭଲ୍ଭ ହୋଇକି ଅଛନ୍ତି। ଆଚ୍ଛା କଲେକ୍ଟର, ହେଟାକ BDO, ଟୋଟାଲ ପ୍ରଶାସନ ୟା ଲାଗି ଦାୟୀ, ଟୋଟାଲି ଏକଦମ ପୁରା ୟାଙ୍କୁ ମାନେ ଆମୂଳଚୂଳ ଏ ଜାଗାରୁ ପରିବର୍ତ୍ତନ କରିବା କଥା। ଏଇଟା ବିଲକୁଲ ଏତେ ନେଲେକ୍ଟ କରୁଛନ୍ତି, ଖାଲି ଗୋଲାପୀ ଚିତ୍ର ଦେଖେଇବେ, କାମ କିଛି ନାହିଁ। କେବଳ ଗୋଲାପୀ ଚିତ୍ର ଦେଖାଉନାହାନ୍ତି, ଆପଣ କହୁଛନ୍ତି କଲେକ୍ଟର ପୁରା ଦାୟୀ। କଲେକ୍ଟର ମଧ୍ୟ କିଛି ଗଣମାଧ୍ୟମକୁ କହିଛନ୍ତି, ଯଦିଓ ଅର୍ଗସ୍କୁ ପ୍ରତିକ୍ରିୟା ଦେଇନାହାନ୍ତି, ଆମେ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ ଅନ୍ୟ କିଛି ଗଣମାଧ୍ୟମକୁ ସେ କହୁଛନ୍ତି ଯେ ଅଜଣା ରୋଗରେ ପିଲା ମରିଛନ୍ତି, ଅପପୃଷ୍ଟି ନୁହେଁ। କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ BDO ଯାଇଥିଲେ, BDO ମହାଶୟ କହୁଛନ୍ତି ଇଏ ଅପପୃଷ୍ଟି ସେ ମାନିଛନ୍ତି, ସ୍ୱୀକାର କରିଛନ୍ତି। ତ ଗୋଟେ ପଟେ BDOଙ୍କ ବୟାନ, ଗୋଟେ ପଟେ କଲେକ୍ଟରଙ୍କ ବୟାନ, ଆକୁ ଆପଣ କେମିତି ଦେଖୁଛନ୍ତି? ଯେ ବାସ୍ତବତା ଗୋଟେ ପଟେ ଗ୍ରାଉଣ୍ଡ ଜିରୋର କ'ଣ, ଏବଂ ଏପଟେ ହେଡ଼କ୍ୱାର୍ଟରରେ ବସିକି ଜିଲ୍ଲାପାଳ ଅଲଗା କଥା କହୁଛନ୍ତି, କାହାକୁ ଆମେ ବିଶ୍ୱାସ କରିବା? ଗ୍ରାଉଣ୍ଡ ଜିରୋ ଯଦି ଆପଣ ଦେଖିବେ, ସର୍ଭେ କରିବେ, ତାହେଲେ ପୁରା ଜାଣିବେ ଗ୍ରାଉଣ୍ଡ ଜିରୋଟା ପୁରା ଟୋଟାଲି ମାନେ ପ୍ରଶାସନ ଯାହା କହୁଛି ତାର ଉଲ୍ଟା। ଏଇଟା ପୁରା ଟୋଟାଲି କୁପୋଷଣରେ ଯାହା ଆପଣ ଦେଲେ, ଡାଟା ଫିଗର ଯାହା ଦେଲେ, ସେଇଥିରେ ଏକଦମ ପୁରା ଟୋଟାଲି ମାନେ ଲଙ୍ଗଳା ହୋଇସାରିଲେଣି, ୟାଙ୍କର ଆଉ ଅବସ୍ଥା ନାହିଁ। ଖାଲି ଗୋଲାପୀ ଚିତ୍ର ଦେଖେଇକି ମାନେ ସବୁ କରୁଛନ୍ତି, ଗୋଟେ ପଟେ ବାସ୍ତବତାକୁ ଘୋଡ଼େଇବା ପାଇଁ, ସତକୁ ଲୁଚେଇବା ପାଇଁ। ଧୀରେନ୍ ବାବୁ, ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଦୁଇଟି ଚିତ୍ର ସ୍କ୍ରିନ୍ରେ, ଗୋଟିଏ ଜିଲ୍ଲା ପ୍ରଶାସନର ପ୍ରଚାର, ଆଉ ଅନ୍ୟଟି ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବତା। ତ ଜିଲ୍ଲାପାଳଙ୍କ ବୟାନ ମଧ୍ୟ ଆ ଭିତରେ ଆସିଛି, ସେ କହୁଛନ୍ତି ଅଜଣା ରୋଗ, କିନ୍ତୁ BDO କହୁଛନ୍ତି ଯେ ଅପପୃଷ୍ଟି। ଯେଉଁ ଅପପୃଷ୍ଟିର ଶିକାର ହୋଇଛନ୍ତି ପରିବାର, ଗଙ୍ଗାଟୁଳି ଗାଁର ଦମାଳୁ ଗଙ୍ଗାଟୁଳି ଗାଁର ଇନ୍ଦୁ ତୁରି ଏବଂ ତାଙ୍କର ପୁଅ ଅଜୟ ତୁରି ଏବଂ ଝିଅ ଆଶ୍ରିତା ତୁରି, ଏମାନେଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନର ଏ ମିଛ କାହିଁକି, ଏ ମିଛ ପ୍ରଚାର କାହିଁକି? ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆର୍ଗସ୍ TVକୁ ଯେ ଆପଣ ଗତକାଲି, ପରଦିନ ଏବଂ ଆଜି ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସେଠିକାର ପ୍ରକୃତ ତଥ୍ୟ ଓଡ଼ିଶାବାସୀଙ୍କୁ ଆପଣ ଦେଖାଉଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଦେଲେ ଓଡ଼ିଶା ଏବଂ ବିଭିନ୍ନ ଜିଲ୍ଲାର ତୁଳନାତ୍ମକ ଚିତ୍ର ଦେଲେ, ଆମେ ଯଦି ଦେଖିବା, ଆମେ ସବୁବେଳେ କହୁଛେ ମାଲକାନଗିରି ଜିଲ୍ଲା ହେଉଛି ପଛୁଆ ଜିଲ୍ଲା, କିନ୍ତୁ ମାଲକାନଗିରି ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଯଦି ତୁଳନା କରିବା, ଦୁଇ ଜିଲ୍ଲା ଭିତରେ
ଅପପୃଷ୍ଟି କୁହନ୍ତୁ, ରକ୍ତହୀନତା କୁହନ୍ତୁ, ଓଜନ କମ୍ କଥା କୁହନ୍ତୁ, ସେଥିରେ ପ୍ରାୟ ପାଖାପାଖି ସମାନ ହଉଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନର ଭରା ଜିଲ୍ଲା, ତା ଭିତରେ ରାଉରକେଲା ସହର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ଅଛି। କୋଇଡ଼ା ଯୋଉ ଅଞ୍ଚଳ ଅଛି, ଯୋଉ ବଣେଇ ଅଞ୍ଚଳ, କୋଇଡ଼ା ଅଞ୍ଚଳ ଅଛି, ସେ ଅଞ୍ଚଳରେ ଲୁହା ଖଣିର ପଇସାରେ ଓଡ଼ିଶା ସରକାର ଚାଲୁଛି। ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ କଲ୍ୟାଣ ଯୋଜନା, ଯାହାକୁ ଆମେ ଡିଏମ୍ଏଫ୍ ଫଣ୍ଡ କହୁଛେ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯୋଉ ଯୋଜନାଟି ଆକୁ ଆଣିଲେ, ସରକାର 2700 କୋଟି ଟଙ୍କା ପାଖାପାଖି ସୁନ୍ଦରଗଡ଼ରେ ଖର୍ଚ୍ଚ ହେଇସାରିଲାଣି। ଆପଣ ଦେଖିବେ ରାଉରକେଲା ସହରରେ ବିଭିନ୍ନ ପ୍ରକାର ଗାଡି ଚାଲୁଛି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ଡିଷ୍ଟ୍ରିକ୍ଟ ଖଣିଜ ଫଣ୍ଡରୁ, ଡିଏମ୍ଏଫ୍ ଫଣ୍ଡରୁ ଏ ଗାଡି କିଣା ଯାଇଛି। ଆଶ୍ଚର୍ଯ୍ୟ ଶୁଣେ, 100+ ଜେନେରେଟର ବିଭିନ୍ନ ଅଫିସ ମାନଙ୍କରେ ଲାଗିଛି। ଆଉ ଆଜି ସେ ଯୋଉ ଦମାଳ ଗାଁରେ 1.5-2 କିଲୋମିଟର ପାଖରୁ ଆଉ ଯାଇ ହବନି ସେ ଗାଁକୁ, ନା ସେ ଗାଁକୁ ଆମ୍ବୁଲାନ୍ସ ଯାଇପାରିବ, ନା ସେ ଗାଁକୁ ଗାଡି ଯାଇପାରିବ। ଯୋଉ ଯୋଉ ଅଞ୍ଚଳରେ, ଯୋଉ କୋଇଡ଼ା ବ୍ଲକ, ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ଖଣି ଖାଦାନ ଭରା, ସେ ଅଞ୍ଚଳର ଅସଲି ଚିତ୍ର ଇଏ ହଉଛି, ଅସଲି ଚିତ୍ର। ଦୁଃଖ ଲାଗିବ ଯେ ମାତ୍ର 20 କେଜି ଚାଉଳ, ଏବେ ଭିଡିଓ କହୁଥିଲେ, ମୁଁ ଦେଖିଛି ଆପଣଙ୍କ ଟିଭି ମାଧ୍ୟମରେ ଦେଖିଛି, ଭିଡିଓ କହୁଛନ୍ତି ହଁ ଆମେ ଦୋଷୀ, ତାଙ୍କୁ ମାଲ ନ୍ୟୁଟ୍ରିସନ ହେଇଛି, ମାତ୍ର 20 କେଜି ଚାଉଳ ଦିଆହେଇଛି। ପୁଣି କହୁଛନ୍ତି ନାଇଁ, ତାକୁ 60 କେଜି ଚାଉଳ ଆମେ ଏକାଥର ଦେଲୁ, ତାକୁ ଦୟା ଦେଖେଇଲେ, ଆକୁ ମାଲ ନ୍ୟୁଟ୍ରିସନ କହିବାନି, ତାକୁ କଣ କହିବା। ଏମାନେ ଏ 2 ଶିଶୁକୁ ଏଠିକାର ପ୍ରଶାସନ ହତ୍ୟା କରିଛନ୍ତି। ଏଠିକାର ଆଙ୍ଗନବାଡି ଦିଦି, ଏଠିକାର ଯୋଉ ଆଙ୍ଗନବାଡି ଦିଦି ହଉଛି କି ସେ ଯୋଉ ତାଙ୍କୁ କଣ କୁହାଯାଉଛି, ମାଲ ନ୍ୟୁଟ୍ରିସନ ଯୋଗୁ ସେ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ, ହତ୍ୟା ଅଭିଯୋଗ ତାଙ୍କ ନାଁରେ ଆପଣ ଲଗାଉଛନ୍ତି, ତ ହତ୍ୟା ଅଭିଯୋଗ ଯଦି ଲଗାଉଛନ୍ତି ସେଇ ଅନୁସାରେ ମାମଲା ରୁଜୁ ହବା କଥା। ଆଙ୍ଗନବାଡି ଦିଦି ଯାଇଛନ୍ତି ନା, ଆଶାକର୍ମୀ ଯାଇଛନ୍ତି ନା, ସେଠିକାର ପ୍ରଶାସନ ବା ସେଠିକାର ସରପଞ୍ଚ ଯିଏ ଅଛନ୍ତି ବା ସରପଞ୍ଚ ପଞ୍ଚାୟତର ଯୋଉମାନେ କର୍ମଚାରୀ ଅଛନ୍ତି, କେହି କିଛି ଜାଣିନାହାନ୍ତି। 4 ଦିନ ପର୍ଯ୍ୟନ୍ତ ସେମାନେ ଘରେ ପଡି ରହିଛନ୍ତି, ତାପରେ ତାଙ୍କର ଦେହାନ୍ତ ହେଇଛି, ନା ସେ ଗାଁ ଲୋକ କି ସେଠିକାର ଆଙ୍ଗନବାଡି ଦିଦି କେହି ଯାଇନାହାନ୍ତି। ସେମାନଙ୍କ ଉପରେ ତ ତାଙ୍କ ଉପରେ ଏଫଆଇଆର ହବା କଥା, ସେମାନଙ୍କୁ ଗିରଫ କରିବା କଥା। ଏ ମୃତ୍ୟୁ ପାଇଁ ସେମାନେ ମିଶ୍ର ଆମ ସହିତ ଅଛନ୍ତି, ସମାଜସେବୀ ସୁଧା ମିଶ୍ର, ଆପଣ ଦେଖୁଥିଲେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ପ୍ରକାର ଗୋଟେ ପଟେ ପ୍ରଚାର, ଅନ୍ୟ ପଟେ ବାସ୍ତବତା। ଆଉ ଗୋଟେ କଥା ଏଠି ଆସୁଛି ଯେ ଡିଏମ୍ଏଫ୍ ଫଣ୍ଡରୁ ସେଠି 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, 2700 କୋଟି ଖର୍ଚ୍ଚ ହେଲାଣି ବୋଲି ଏଠି ଧୀରେନ୍ଦ୍ର ବାବୁ କହୁଛନ୍ତି। ଭ୍ରାମ୍ୟମାଣ ଚିକିତ୍ସା ଭ୍ୟାନ୍, ଇଏ ମଧ୍ୟ ବ୍ୟବସ୍ଥା ହେଇଛି ଡିଏମ୍ଏଫ୍ ଫଣ୍ଡରୁ, ଯେଉଁ ଜାଗାକୁ ଯେଉଁଠି ଚିକିତ୍ସାଳୟ ନାହିଁ, ହସ୍ପିଟାଲ ନାହିଁ, ସେଠି ଭ୍ରାମ୍ୟମାଣ ଭ୍ୟାନ୍ ଯିବା କଥା। ଯେଉଁ ଗାଁ କଥା ଆମେ ଆଜି ଆଲୋଚନା କରୁଛେ, ଦମାଳୁ ଗଙ୍ଗାଟୋଳି ଗାଁ, ସେଠିକି ଭ୍ରାମ୍ୟମାଣ ଚିକିତ୍ସା ଭ୍ୟାନ୍ କେବେ ଯାଇନାହିଁ, ସେଇଥିପାଇଁ ସେଠି ଅପପୃଷ୍ଟିର ଶିକାର ପିଲାମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। 2 ମାମଲା ଆପଣ ଦେଖିଲେ, ଆକୁ ଆପଣ କେମିତି ଦେଖୁଛନ୍ତି, କେତେ ଗମ୍ଭୀରତା ସହ ନେବା କଥା ଜିଲ୍ଲା ପ୍ରଶାସନ, ଆଉ କାହିଁକି ନେଇନି? ଦେଖନ୍ତୁ, ଯେହେତୁ ଆପଣ ଓଡ଼ିଶାରେ ଯେଉଁ ଚିତ୍ର ଦେଲେ, ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଯେଉଁ ଜିଲ୍ଲା ଖଣିଜ ପାଣ୍ଠି କଥା କୁହାଗଲା, ସେଠି ଦେଖିବେ ଆପଣ ମାଲକାନଗିରି, ସମ୍ବଲପୁର, ଏକ୍ସେପ୍ଟ ସୋନପୁର, ସୁନ୍ଦରଗଡ଼, ସବୁ ଜାଗାରେ ଜିଲ୍ଲା ଖଣିଜ ପାଣ୍ଠି ଯେଉଁ ପାଖାପାଖି ଧୀରେନ୍ ଭାଇ କହିଲେ 2700 କୋଟି ଟଙ୍କା ସୁନ୍ଦରଗଡ଼ର ବ୍ୟୟ ହୋଇଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବ୍ୟୟ ହୋଇଛି। ସେଥିରେ ଯେଉଁ ଡିଏମ୍ଏଫ୍ରେ ସେମାନେ ଯେଉଁ ଖର୍ଚ୍ଚ ସବୁ କରିଛନ୍ତି, ତାର ଆଜି କି ପ୍ରକାର ଇମ୍ପାକ୍ଟ ବା ପ୍ରଭାବ ଆପଣଙ୍କୁ ଦିଶୁଛି, ଯେଉଁଟା ଆପଣ ଗ୍ରାଉଣ୍ଡ ରିଏଲିଟି ବା ଗ୍ରାଉଣ୍ଡ ଟ୍ରୁଥ୍ କହୁଛନ୍ତି, ଆମେ ବା ମୁଁ ଆପଣଙ୍କ ସହିତ ପୁରାପୁରା ମାତ୍ରାରେ ସହମତ। ଯେଉଁ ପାଣ୍ଠି ଯେଉଁ ବ୍ୟବସ୍ଥାରେ ଖର୍ଚ୍ଚ ହେବା କଥା ସେଇଥିରେ ଖର୍ଚ୍ଚ ହେଉନାହିଁ। ସେଇ ଜାଗାରେ ମିଲେଟ୍ ମିଶନ ନାମରେ 8 ପଞ୍ଚାୟତରେ ମିଲେଟ୍ ନାଁ ଦେଇକରି କଲେକ୍ଟର ମହୋଦୟ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଆଙ୍ଗନବାଡ଼ିରେ ପୃଷ୍ଟିହୀନତାକୁ ରୋକିବା ପାଇଁ ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି। ତ ମୋର ଏଠି ସିଧାସଳଖ ଜିଲ୍ଲାପାଳଙ୍କ ପ୍ରଶ୍ନ, ସେଇଠି କାହିଁକି ସେ ମିଲେଟ୍ସ ପହଞ୍ଚି ପାରିଲା ନାହିଁ, ଯଦି ମିଲେଟ୍ ପାଇଁ ଏତେ ବଡ଼ ଯୋଜନା ସେମାନେ କରିଥିଲେ? ଦ୍ୱିତୀୟରେ ଆପଣ ଦେଖନ୍ତୁ, ମାଲକାନଗିରି ବି ଗୋଟେ ଡିଏମ୍ଏଫ୍ ଏଫେକ୍ଟେଡ୍ ଏରିଆ, ସୁନ୍ଦରଗଡ଼ ବି ଗୋଟେ ଡିଏମ୍ଏଫ୍ ଏଫେକ୍ଟେଡ୍ ଏରିଆ, ସମ୍ବଲପୁର ବି ଡିଏମ୍ଏଫ୍ ଏଫେକ୍ଟେଡ୍ ଏରିଆ। ଆପଣ ଯେଉଁ ଚିତ୍ର ରଖୁଛନ୍ତି ବା ଯେଉଁ ଚିତ୍ର ଟୁକୁନି ସାହୁ ଯେଉଁଟା ରଖିଥିଲେ ଷ୍ଟେଟ୍ରେ, ଯେଉଁଟା ସୁନ୍ଦରଗଡ଼ ବିଷୟରେ ରଖିଥିଲେ, ଯୋଗୁଁ ତ ଆପଣ ବି କହିଲେ ଯେ ଏରାଉଣ୍ଡ 27.2 ଫିମେଲ୍ମାନଙ୍କର ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭିସ୍ ଅନୁସାରେ ତାଙ୍କର ଲୋ ୱେଟ୍ ଅଛି 52.6 ଏନିମିକ୍ ଅଛନ୍ତି, ଛୁଆମାନେ 75% 3 ଏନିମିକ୍ ଅଛନ୍ତି। ଯଦି ଏହା ଗ୍ରାଉଣ୍ଡ ରିଏଲିଟି, ତାହେଲେ ଡିଏମ୍ଏଫ୍ ଯେଉଁ ଖର୍ଚ୍ଚ ହେଉଛି ତାର ଗୋଟେ ମୋର ଏଠି ଦାବି ରହିବ ଯେ ତାର ଗୋଟେ ଅଡିଟ୍, CAG ଅଡିଟ୍ ହେବା ନିହାତି ଦରକାର। ଅଦରୱାଇଜ୍ ଯେଉଁ କଲେକ୍ଟର ବା ଜିଲ୍ଲାପାଳ ମାନେ ରହିଲେ ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ,
ତାଙ୍କ ଉପରେ କୌଣସି ପ୍ରକାର ଅଙ୍କୁଶ ନାହିଁ, ସେମାନେ ଯାହା ଚାହୁଁଛନ୍ତି ସେଥିରେ ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଦାବି ହେଉଛି ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ସେ ଟଙ୍କା କେମିତି ଖର୍ଚ୍ଚ ହେଉଛି, ଯଦି ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ଏଇଆ, ଯଦି ଲୋକଙ୍କ ପାଖରେ ସେବା ପହଞ୍ଚୁନାହିଁ, ଭ୍ରାମ୍ୟମାଣ ଭ୍ୟାନ୍ କୁଆଡ଼େ ଯାଉଛି ତାର ହିସାବ ନାହିଁ, ତାହେଲେ ଟଙ୍କା ଖର୍ଚ୍ଚ ହେଉଛି କେଉଁଠି? ଏବେ ସମୟ ହେଉଛି ପ୍ରଶ୍ନକାଳରେ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଆସିବା ଏବଂ ଆପଣଙ୍କୁ ଆମେ ଦେଖାଇବୁ ଯେ ଭିଡ଼ିଓ କେମିତି ମାନିଛନ୍ତି ଯେ ଅପପୃଷ୍ଟ ଶିକାର ହୋଇଛନ୍ତି ସେଇ ଗାଁରେ ପିଲାମାନେ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ସେ ଗାଁକୁ ଯାଇକି ଡାକ୍ତରଖାନା ନିର୍ମାଣ ପାଇଁ ମାପଚୁପ ମଧ୍ୟ ଆରମ୍ଭ କରିଛି ପ୍ରଶାସନ, ସେ କଥା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ନେବା, ଯେଉଁ ଅଭିଯୋଗ ବର୍ତ୍ତମାନ ବିଜେପି ଏଠି କରୁଛି ଯେ ଯେଉଁ ଦୁଇ ଜଣ ପିଲାଙ୍କର ମୃତ୍ୟୁ ହେଲା ଅପପୃଷ୍ଟରେ, ଜଣେ 7 ବର୍ଷର ପୁଅ ଅଜୟ ଏବଂ ଆଉ ଜଣେ 9 ବର୍ଷର ଝିଅ ଆଶ୍ରିତା, ଏମାନଙ୍କ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ। ଜର୍ଜ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ 20 ତାରିଖରେ ଜଣଙ୍କର ମୃତ୍ୟୁ ହେଲା ଅଜୟର ଏବଂ 24 ଘଣ୍ଟା ନପୁରୁଣୁ ଆଶ୍ରିତା ତାଙ୍କର ମୃତ୍ୟୁ ହେଲା, 9 ବର୍ଷ ତାଙ୍କୁ ଥିଲା, ତ ଏଇ ଯେଉଁ ଦୁଇ ଜଣ ପିଲାଙ୍କର ମୃତ୍ୟୁ ହେଲା ସେଥିପାଇଁ ପ୍ରଶାସନ ଦାୟୀ, ପ୍ରଶାସନ ବିରୁଦ୍ଧରେ FIR ହେବା କଥା ଏବଂ ଏ ଯେଉଁ ମର୍ଡ଼ର କେସ୍ ବା ହତ୍ୟା ଦଫା ଲାଗିବା କଥା, ତ ଏଠି FIR ଦେବ କିଏ? ବିରୋଧୀ ଦେବେ କି? କଂଗ୍ରେସ ଏବଂ BJP FIR କରିବେ କି ପ୍ରଶାସନ ବିରୁଦ୍ଧରେ? ନିଶ୍ଚିତ ଭାବରେ ହେବା କଥା, ନିଶ୍ଚିତ ଭାବରେ ହେବା କଥା। ଏବଂ ଏଇ ଜାଗାରେ ଯାହା ଧୀରେନ୍ ବାବୁ କହିଲେ, ଯାହା ମିଶ୍ର ବାବୁ କହିଲେ, ସୁନ୍ଦର ଜିଆର ବ୍ୟବସ୍ଥା ନିଆରା। ଏଇ ଜାଗାରେ କଲେକ୍ଟରଙ୍କର ମେରୁରାଏ ଶାସନ ଚାଲିଛି, ଏବଂ ରାଇଟ୍ ଫ୍ରମ୍ କଲେକ୍ଟରଠୁ ନେଇକି ତଳତଳେ ଅଫିସର ଯିଏ ଅଛନ୍ତି, CDPO ନେଇକି ଅଙ୍ଗନବାଡ଼ି ୱାର୍କର ରୁ ନେଇକି ଆଶାକର୍ମୀ, ସମସ୍ତଙ୍କ ନାଁରେ FIR ହେବା କଥା। ଏଇଟା ସହଜରେ ହାଲୁକାରେ ଏଇଟା ଗ୍ରହଣ କରିବା କଥା ନୁହଁ। ଯେଉଁଭଳି ଭାବରେ ଅବ୍ୟବସ୍ଥା ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ଅଲଗା ଜାଗାରେ ମୁଁ କହିପାରିବିନି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଅଛି, DMA ଫଣ୍ଡଟା ଆଜ୍ଞା ଟୋଟାଲି ରାଉରକେଲାରେ ପୋଲିସ ଗାଡ଼ି ଲାଗି ଦିଆହେଇଛି 29ଟା, ଯେଉଁଥିରେ ବର୍ତ୍ତମାନ ପେଟ୍ରୋଲିଂ ହେଉଛି, ଆପଣଙ୍କ ମ୍ୟୁନିସିପାଲିଟି ଲାଗି ପୁରା ଦିଆହେଉଛି, ସବୁ ବ୍ୟବସ୍ଥା ଅଛି। ଏଇଟା ସ୍ମାର୍ଟ ସିଟି, ପାଖାପାଖି 500 କୋଟି ଟଙ୍କା ବର୍ତ୍ତମାନ ଗଚ୍ଛିତ ହେଇକି ଅଛି, ତାକୁ ଖର୍ଚ୍ଚ କରାହେଇପାରୁନି, ଫେର୍ ଓଲ୍ଟା DMA ଫଣ୍ଡରେ ସବୁ ପଇସା ଦିଆହେଉଛି, ଯେଉଁଟା ନିହାତି ଦରକାର ସେ ଦେବେନି। ଯେଉଁ ଖଣି ଖାଦାନ ଏରିଆ ଯେଉଁଟା ନିହାତି କ୍ରାଇଟେରିଆ ଅଛି ଲାଗୁ ହେବା କଥା, ସେଗୁଡ଼ା କରୁନାହାନ୍ତି। ଆଚ୍ଛା, ତା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଗାଁକୁ ରାସ୍ତା ନେଇ ଆଜ୍ଞା ସେ ଆମ୍ବୁଲାନ୍ସ କରି ଯାଇପାରୁନି, କୁପୋଷଣର ଶିକାର ତ ହେବେ ନିଶ୍ଚିତ ଭାବରେ, ଏବଂ ଯାହା ରୋଜିଭିକ୍ଟ ତାଙ୍କୁ ଦେଖୁଛନ୍ତି, ଗୋଲାପୀ ଚିତ୍ର ଦେଖୁଛନ୍ତି, ସେଟା ସମ୍ପୂର୍ଣ୍ଣ ମୁଁ ମାନେ ବିଲକୁଲ ଖାରଜ କରୁଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ ଜର୍ଜ ବାବୁ, ଇଏ ଯେଉଁ ପିଲାମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଆଣିକି ରଖିଛନ୍ତି ସିଭିୟର ମାଲ୍ ନ୍ୟୁଟ୍ରିସନ୍ ସେଣ୍ଟର ସାମ୍ ସେଣ୍ଟରରେ, ଇଏ କେବଳ ସୁଟିଂ କରି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ, ନିଜର ବାହାବା କରିବା ପାଇଁ ଏଇଟା କରିଛନ୍ତି? ବାସ୍ତବରେ ଏମିତି ପିଲାମାନେ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରୁ ଆଣିକି ସେମାନେ ରଖୁଛନ୍ତି ଏବଂ ସେମାନଙ୍କୁ ଯତ୍ନ ନେଉଛନ୍ତି? ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ଖାଲି ଏଇଟା କହିଲି ପରା ଗୋଟେ ଗୋଲାପୀ ଚିତ୍ର ଦେଖିବା ଲାଗି ସବୁ ଜିନିଷଟା କରାହେଉଛି। ଏଇଟା ସବୁ ତାଙ୍କର ଫଟୋ ଫଟୋ ଉଠାଇକି ତାଙ୍କର ଛାଡ଼ୁଛନ୍ତି, ତାଙ୍କର ଅପଲୋଡ଼ କରୁଛନ୍ତି, ଆଉ କିଛି ନୁହଁ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସରକାରକୁ ଠକୁଛନ୍ତି, ମାନେ ପୁରା କେନ୍ଦ୍ର ସରକାରକୁ ଠକୁଛନ୍ତି, ରାଜ୍ୟ ସରକାରକୁ ଠକୁଛନ୍ତି, ଯେଉଁଥିରେ କୋଟି କୋଟି ଟଙ୍କା ପାଇଲେ ତାକୁ ଏମାନେ ପୁରା ଟୋଟାଲ ଅଲଗା ବାଟରେ ଖର୍ଚ୍ଚ କରୁଛନ୍ତି। ଛୁଆମାନେ ବେନିଫିଟ୍ ନାହାନ୍ତି, ମାଆମାନେ ବେନିଫିଟ୍ ନୁହନ୍ତି, ଏତେ ଅଙ୍ଗନବାଡ଼ି ସେଣ୍ଟର, ଏତେ ଆଶାକର୍ମୀ, ଏତେ ସବୁ ଯାହା ବ୍ୟବସ୍ଥା ଅଛି, ଏହା ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ଫେଲ୍ଡ। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଫେଲ୍ଡ। ଧୀରେନ୍ ବାବୁ, ଯେଉଁ କଥା ଆପଣ କହୁଥିଲେ FIR ହେବା କଥା, କିଏ FIR ଦେବ? ଯେଉଁ କଥା ମୁଁ ପଚାରୁଥିଲି ଯେ କଂଗ୍ରେସ ଏବଂ BJP ଏମାନଙ୍କ ତରଫରୁ FIR ହେବା କଥା କି? ଯେଉଁ ଅବହେଳା ପ୍ରଶାସନର ଅଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତ FIR ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଭାବୁଛନ୍ତି? FIR ପ୍ରଥମ କଥା ହେଉଛି, FIR ହେବା କଥା ଯଦି କିଏ ଦେବ FIR? FIR ଆମେ ବି ଦେବା କଥା, ଜନସାଧାରଣ ଦେବା କଥା, ସେ ଗାଁର ଲୋକମାନେ ଦେବା କଥା, FIR ଦେବା ପାଇଁ କାହାକୁ ମନା ନାହିଁ। ଆଚ୍ଛା, ମୁଁ ଆଉ ଟିକେ ଛାଡ଼ିଗଲି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେତିକି ଟଙ୍କା ଆସିଲାଣି ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାରେ ଗାଁ, ଏଇ ଯେଉଁ ଛୋଟ ଛୋଟ ଗାଁ, ଯେଉଁ ଗାଁକୁ ରାସ୍ତା ନାହିଁ, ସେ ଗାଁ ସୁନା ହେଇଯିବା କଥା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଯେତେ କରୋନାର ଟ୍ରିଟମେଣ୍ଟ ହେଲା ସୁନ୍ଦରଗଡ଼ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କରାଗଲା। ଏ ଯେଉଁ ବିଶ୍ୱ ହକି ଖେଳ ହବ ବୋଲି କୁହାହଉଛି, 300 କୋଟି ଟଙ୍କାର ହକି ଷ୍ଟାଡିୟମ ତିଆରି ହଉଛି, ସେ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ତିଆରି ହଉଛି, ଏ ବି ଆପଣ ଶୁଣିଥାନ୍ତେ। ଆଉ ଜର୍ଜ ବାବୁ ତ କହିଲେ ପୋଲିସ ଗାଡ଼ି କିଣିଛନ୍ତି, ଏଠି ସଫେଇ ଗାଡ଼ି, ଏଠି ଯେତେ ପ୍ରକାର
राउरकेला म्युनिसिपल कॉर्पोरेशन सुंदरगढ़ रे बिगमित्रपुर म्युनिसिपल रे किणा जाउछ सब डीएम एपोर्ट नै गाइडलाइन को उल्लंघन कर करछन्थि कि जो हॉकी पे खर्च करिवे स्टेडियम पे से गाइडलाइन रे नाही जो गाइडलाइन बिल्कुल नहीं देखो स्पोर्ट्स रो डेवलपमेंट अच्छी किंतु हॉकी स्टेडियम बनाया पे कोई प्रश्न अच्छा आपण आपण एठिकार नहीं यदि गाइडलाइन नहीं यदि प्रशासन नियम को उल्लंघन करुछि त विरोधी हिसाब रे आपण चुप बसछन्थि काहे कि नहीं आमर आमर विधायक माने ए विषय रे कथा उठैछन्थि डिस्ट्रिक्ट मिनरल फंड रो जो कमिटी हेतला जो मीटिंग हेतला सेठी विरोध करिछन्थि किंतु कलेक्टर सुनिले सरकार सुनिले त सरकार सुनिबा दरकार नहीं जो कहिले ए सब गाड़ी किणले हात चिकण होबो उल्लंघन ग्राउंड जीरो रे जो पे कुपोषण शिकार होने सुविधा पहुंचुना सरकार बाहबान प्रशासन बाहबान हो आम सब ठीक ठाक करल ये चित्र से बयान कर प्रसंग को लेकिन चुप बस कहीं बीजेपी और कांग्रेस नहीं बीजेपी कहला आम विधायक माने ए विषय रे रेज करिसंती जे जो रास्ता रे खर्च करा जाउछ ठीक रास्ता रे खर्च करा जाउनी ए मिनिट्स देखले आपण जानि परिबे आमर विधायक माने दस्तखत भी करि नाहंती लास्ट मीटिंग रे अच्छा तनो ए जो विधानसभा रे कथा उठी छी ना उठी नै निश्चय उठै छंती एक कथा उठै छंती के उठै छंती जे जो रास्ता रे आमर जो शंकर राम अछंती ए विधानसभा त उठी नै विधानसभा ने मु कहू डिस्ट्रिक्ट मिनरल फंड जो मीटिंग हुए जो प्रोजेक्ट सब पास करा जाए से जगह मैंने विरोध कर रेज कर विरोध सत्वे मैंने आपंकर विधायक विरोध करने सत्वे सब पास होश्रित मिश्र आप पचार जितेबले गोटे अनियमितता होम को उल्लंघन कर प्रशासन नियम अच्छी से नियम को प्रशासन उल्लंघन करते कौन अच्छी मानते ठीक एति की बड़े कौन हबा दरकार जब प्रशासन नियम उल्लंघन करते कौन विरुद्ध कार्यानुषान हबा दरकार आज्ञा देखु सीधा सड़क मुझसी पार्टी को आक्षेप करूनी किंतु दुखर विषय डिस्ट्रिक्ट मिनरल फंड कमिटी रे आमर सबू पार्टी लाइन रोक अच्छा कंग्रेस अच्छा बीजेपी अच्छा बीजेडी अच्छा आज पर्यंत कौनसी पार्टी लाइन रोक सीएजी को लेखिकी आज पर्यंत देना कौन एमएलए प्रोसीडिंग आसी थी पारे किंतु सीएजी ऑडिट पे आज पर्यंत विभिन्न समय रे विभिन्न समय आम दाबी कला सत्वे सीएजी पे कहीं भी लेखिकी देना यहाँ गोटे भारी दुखदायक कथा डेफिनेटली जे कलेक्टर जी अच्छा डिस्ट्रिक्ट मजिस्ट्रेट से दायी किंतु जो मैंने रही पॉलिटिकल बॉडी से मैंने लिखित सीएजी को दो बोली बोलो टू डिमांड रहइबो लोक मन को डिमांड होची नतो के सरबाबू सीएजी ऑडिट को जदी डीएमएफ फंड एठी ए गार खर्च होइथांता दमाळु गां रे ताहाले बोधवे कुपोषण शिकार पिला माने होइ नथांते अकाल रे दुटी जीवन झड़ि नथांता ए कथा उठुची निश्चित हो मु त आपन से तो सहमत एवं ए भलिया गां को रीच आउट करबा पई कलेक्टर निजे गोटे एम्बुलेंस स्कूटर नाम रे से स्कूटर सब कुआडे गला जोटा ये सब गाँव मान करा जाइथिला मोर सीधा सड़क प्रश्न एटी कलेक्टर को से सब स्कूटर कुआडे गला कहाँ पाई किणा हेतला से स्कूटर जदि किणा हेतला अपहंच एरिया रे पहुंचिया पई ताले काई पहुंची पाल्लानी 108 एम्बुलेंस पई लोक अछंदी एटी स्टेट रे लोक अछंदी एम्बुलेंस मध्ये टाइम रे पहुंची पारनी ताले दोष खाली जिलापाल को भी नुहे राज्य सरकार को भी दोष रहउछि एवं जो रिप्रेजेंटेटिव प्रश्न आपन पचारछंती जदि ए कार्यक्रम प्रशासन सुनुछि सरकार सुनुछंती महिला एवं शिशु विकास मंत्री शुणुंट तार उत्तर से देबे जो भ्राम्यमाण भान कथा आम कौचु आपण जो कथा कहते जे बाइक आंबुलांस अपहंच इलाकर चिकित्सा सेवा जोगाई देवाई सरकार जो व्यवस्था आरंभ करते से भ्यान कुआडे गला से बाइक कुआडे गला समय सर समस्त को बहुत बहुत धन्यवाद कितु प्रश्न काल को सारा पूर्व केवल एति कथा कहुपे जे माल न्यूट्रिशन कथा आम आलोचना करुचे पिला कुपोषण शिकार होती मालकानगिरी तुलन में सुंदरगढ़ में अधिक परसेंटेज आप देखिले तथ्य सरकार का तथ्य कौच सुंदरगढ़ में रक्तहीनता कथा कहतु किंवा बयस तुलन में उच्चता कम कथा कहतु ओजन कम कथा कहतु अपपुष्ट शिकार पिला होती कितु डीएमएफ फंड जो बाटे खर्च होगा कथा से बाटे खर्च होना यार हिसाब दब किए प्रशासन दब ना सरकार देवे समय सर प्रश्नकाल को एड रखा नमस्कार।